সতাবন হাজার যুক্তিভিত্তিক নিযুক্তি স্থায়ী নিযুক্তি কলে কিন্তু সতাবন হাজার সীমিত না সমস্ত বিভাগের কার্য করতে কর্মচারী সীমা দিনক পরে দিন অনেক ঠিকা নিযুক্ত আন্দোলন এ হচ্ছে স্বাস্থ্য বিভাগের কাম কর্মচারী মানে জাতীয় স্বাস্থ্য মিশন অন্তর্গত ও রাজ্য সরকার স্বাস্থ্য বিভাগের কাম করার ইয়ে হোচ্ছ খোর্ধা জেলার কর্মজীবী সংঘ যে অনবরত স্বাস্থ্যসেবা ক্ষেত্রে কাম করে আসুকছেন আপনার দেখুন পছবট দৃশ্য তাঁক নারা রয়েছে ঠিকার ঠিকার সতের বর্ষ ঠিকা যন্ত্রণা না শেষ কিন্তু নারা রয়েছে আউ স্থায়ী নিযুক্তি কিভাবে ভাবে করবে তাহার মধ্যে দাবি রয়েছে ସମସ୍ତ ଠିକା କର୍ମଚାରୀଙ୍କୁ ନ୍ୟାୟ ଦେଇଥିଲେବେଳେ ଆକବର୍ତ୍ତୀ ସରକାରଙ୍କର ବୈମାତ୍ରିକ ମନୋଭାବ କ'ଣ ପାଇଁ ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବର୍ତ୍ତମାନ ଠିକା କର୍ମଚାରୀଙ୍କର ଦାବି ଜୋର ଧରିଛି ଓ ଆନ୍ଦୋଳନକୁ ତୀବ୍ରତର କରିବ ଏ ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀମାନେ ଏ ଦୃଶ୍ୟ ଦେଖୁଥିବେ ଆଜି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଠିକା ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା କର୍ମଚାରୀମାନେ ଏକତ୍ରିତ ହୋଇଛନ୍ତି ଆଉ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିବେ আগ প্ৰ কণ পাই অনায় ৰাজ্য চৰকাৰ অন্যায় কৰি আলোচনা কৰিব আজি ক' কৈ আপোন প্ৰীতি ৰাজ্য চৰকাৰ অন্যায় কৰি

কোভিড টাইম রে হো যেকোন কর্মরে সরকার আমি কি আমি দেত কাম সরিযুক্ত সরকার আমাকে ঠেলে ও উপেক্ষা সরকার উপেক্ষা বন্ধ আমার গোটে মাত্র দাবি স্থায়ী দাবি সরকার মানি মাধ্যমে সরকার করছি বৈমাত্রিক মনোভাব আপনার অভিযোগ রয়েছে କୋଭିଡ଼୍ ପରି ମହାମାରୀ ସମୟରେ ଆପଣଙ୍କର ଦାୟିତ୍ୱ ଆପଣଙ୍କ କର୍ତ୍ତବ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା ଆପଣ କୋଭିଡ଼୍ ଯୋଦ୍ଧାରେ ମଧ୍ୟ ସାମିଲ ହୋଇଥିଲେ ସରକାର ବହିମାତୃ ମନୋଭାବ ଆପଣ ପ୍ରତି କ'ଣ ପାଇଁ ଦେଖୁଛନ୍ତି ପ୍ରଥମତଃ ମୁଁ ଧନ୍ୟବାଦ ଜଣାଇବି ଅର୍ଗସ ନ୍ୟୁଜ୍କୁ ଯାହା ମାଧ୍ୟମରେ ଆମେ ସରକାରଙ୍କୁ ଆମର ଯୁକ୍ତି ଉପସ୍ଥାପନା କରିବାକୁ ଯାଉଛୁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ସତାବନ ହଜାର କର୍ମଚାରୀମାନଙ୍କର ମନରେ ଖୁସି ଦେଇଛନ୍ତି ସେମାନଙ୍କୁ ମିଠା ଖୁଆଇବା ପାଇଁକି ସମୟ ଦେଇଛନ୍ତି କିନ୍ତୁ ତାପରେ ବି ମଧ୍ୟ ଆମେ ଅଦ୍ୟାବଧି ଅଠର ହଜାରରୁ କୋଡ଼ିଏ ହଜାର ସ୍ୱାସ୍ଥ୍ୟ ଭିତ୍ତିକ କର୍ମଚାରୀ ରହିଗଲୁ ଯାହାକୁ ମଧ୍ୟ ସରକାର ଉପେକ୍ଷିତ କରିଛନ୍ତି ସରକାର ଆପଣଙ୍କୁ ଏକଥା ଆମେ ସୂଚେଇ ଦେଉଛୁ କି ଯେ ଯଦି ଆମେମାନେ ଉପେକ୍ଷିତ ହେବୁ ତାର ପରିଣାମ କେବଳ ସରକାର ହିଁ ଦାୟୀ ହେବେ ସରକାର ଯଦି ଆମେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ବନ୍ଦ କରିବୁ ତାହେଲେ ସେଥିପାଇଁ କେବଳ ସରକାର ହିଁ ଦାୟୀ ହେବେ ସ୍ୱାସ୍ଥ୍ୟ ଭିତ୍ତିକ କର୍ମଚାରୀମାନେ କୋଭିଡ଼ ସମୟରେ ଛାତିକୁ ଛାତି ମିଶାଇ ଆପଣଙ୍କ ସହିତ କାମ କରି ଆସିଛନ୍ତି ମାତ୍ର ଉପେକ୍ଷିତ ହୋଇ ଆମମାନେ ରହିଗଲୁ କାରଣ ଆମମାନଙ୍କୁ ସରକାର ଭାବିଲେ ବୋଧେ ଆମେମାନେ ଯୋଗ୍ୟ ନୁହଁ କି ଯେ ଆମେ ରେଗୁଲାର ହେବା ପାଇଁକି ସେଥିପାଇଁ ଶତାବନ ହଜର୍ମଚାରୀଙ୍କୁ ରେଗୁଲାର କଲେ ଆମମାନଙ୍କ କଥା ଚିନ୍ତା କଲେ ନାହିଁ ଏହା ଅତି ଅନାଦରଣୀୟ କଥା ସରକାରଙ୍କ ପାଇଁ କି ଯେ ସିଏ ସମ୍ପୂର୍ଣ୍ଣ ଭାବରେ ଆମକୁ ଉପେକ୍ଷିତ କରିଛନ୍ତି ବର୍ତ୍ତମାନ ସେମାନଙ୍କର ଦାୟିତ୍ୱ ହେଉଛି ଆମମାନଙ୍କର ରେଗୁଲାର କଥା ଚିନ୍ତା କରନ୍ତୁ ଏବଂ ଆମକୁ ରେଗୁଲାର କରନ୍ତୁ କେବଳ ଯେ ସେମାନେ ହେଉଛନ୍ତି ଆପଣଙ୍କର ପନ୍ଦର ବର୍ଷ ଧରି ଆପଣଙ୍କ ସହିତ କାମ କରିଥିଲେ ତାହା ନୁହଁ ଆମେମାନେ ମଧ୍ୟ ଆପଣଙ୍କ ସହିତ କାମ କରୁଛୁ ସେ କଥାକୁ ମାନିନିଅ ସରକାର ସରକାର ଆପଣଙ୍କୁ ଗୁହାରି କରୁଛୁ ଆମମାନଙ୍କ ମଧ୍ୟରେ ମଧ୍ୟ ହସ ଫୁଟେଇ ଦିଅନ୍ତୁ ସରକାର ଏ ଓଚ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଉଛୁ କି ଯେ ଏ ଯେଉଁ ଆମର ସ୍ୱାସ୍ଥ୍ୟ ଭିତ୍ତିକ କର୍ମଚାରୀ ରହିଲେ ଏମାନେ ମଧ୍ୟ ଉପେକ୍ଷିତ ଏମାନେ ମଧ୍ୟ କଷ୍ଟରେ ଅଛନ୍ତି ଏମାନଙ୍କ ପରିବାର ମଧ୍ୟ ଆପଣଙ୍କର ସାହାଯ୍ୟ ଲୋଡ଼ା କରୁଛି ତେଣୁକରି ଆପଣମାନଙ୍କୁ ଅନୁରୋଧ ଆମର କଥାକୁ ମାନି ନିଅନ୍ତୁ ଏବଂ ଆମକୁ ମଧ୍ୟ ରେଗୁଲାର ପରି ମିଠା ମଧ୍ୟ ଖୁଆନ୍ତୁ ଧନ୍ୟବାଦ ସରକାର ମହୋଦୟ ସ୍ଥାୟୀ ନିଯୁକ୍ତି ଦାବି ରହିଛି ସରକାର ଆପଣଙ୍କ କଥା ଶୁଣୁନାହାନ୍ତି କାରଣ କ'ଣ ରହିଛି ଆପଣ ଭାବୁଛନ୍ତି অসুবিধা পড়ে যেতবে মহামারী আসে মহাত্যা আসে যেতব আপনার কোভিড আসে রেগুলার কর্মচারী সামনা আসি কাম করছেন সেত এনএচএম স্টাফ কর দরকার পড়ে আপনার দেখতাল আম মানে হি ফ্রন্টে থত ঘু বাহার নেন এনএচএমর সমস্ত কর্মচারী ক'ভিডৰ যদি আজি মুখ্যমন্ত্ৰী বাহ নেও যে ওড়া ভাল কাম কৰিছে আাহি বা ইণ্টৰনেশ্যালি ডব্লু এচ অ' তুমি সন্মানিত কৰিছে সেইপাই কেৱল সহযোগ কৰিন এচ এম ষ্টাফ সমস্ত এন এছ এম সেই সময়ত যেতিয়া লোক ঘৰু বাহু নজৰ জীৱনক বিপন্ন কৰি পাৰিবাৰ ছিকি আমি মানে কৰিলোঁ কিন্তু যেতিবা ৰেগুলাৰ কথা উঠিলা তেতিয়া চৰকাৰ বোধে ভাবিলে নে আমি পিলা সতন হাজাৰ কৰ্মচাৰী ৰেগুলাৰ কলে কিন্তু আম মানুহ কলে নাই যোন আমি না শিক্ষাগতৰে হ' ন এসপিৰিয়েন্সৰে হ' নদগতাৰে হ'ব ক'ৰে আমি উণা কৰি নাহু বা কেযোগ কৰিব মনা কৰি নাহু তথাপি চৰকাৰ আমাক ৰেগুলাৰ কলে নাই আমাৰ নায্য দাবী দাবী প্ৰণালী আগামী দিনৰ কাৰ্যপন্থা কণ ৰ আগামী দিনৰ কাৰ্য আগামী দিনৰে আমি পেন পেন ডাউন কৰো তাৰপৰা আমি নাই প্ৰথমে পেণ্টাউন কৰোঁ তাৰপৰা কলা বেজ পিন্ধিব তাৰপৰা আমি যাইকি ৰাজৰা ওলাই বাধ্য হব ৰাজৰা আমি সপৰ্থ বছ আমাৰ নাৰ্জ দাবী কেৱল গোটেই দাবী স্থায়ী নিযুক্তি সেইটা পূৰণ হৈ নাই ଧନ୍ୟବାଦ ସ୍ଥାୟୀ ସ୍ଥାୟୀ ନିଯୁକ୍ତି ପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀମାନେ ଅଣ୍ଟା ଅଣ୍ଟା ଭିଡ଼ିଛନ୍ତି ଓ ଗର୍ଜନ କରିବେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଭଳି ପନ୍ଦରରୁ ସତର ବର୍ଷ ସେମାନେ କାର୍ଯ୍ୟ କରିଛନ୍ତି କିନ୍ତୁ ରେଗୁଲାର ସମୟ ବେଳକୁ ତାଙ୍କୁ ରେଗୁଲାର କରାଗଲା ନାହିଁ କୋଭିଡ଼ ବେଳେ ଦୁଇ କୋଭିଡ଼ ବେଳେ ଦୁଇ ବର୍ଷ ମୃତ୍ୟୁ ସହ ସଂଗ୍ରାମ କରିଛନ୍ତି ଅନେକ ଲୋକଙ୍କୁ ସେବା ଯୋଗାଇଛନ୍ତି କିନ୍ତୁ ରାଜ୍ୟ ସରକାର ତାଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ ଦେଇଛି ପ୍ରଥମେ କଳାବାଜ୍ ପିନ୍ଧିବେ ତା'ପରେ ରାଜରାସ୍ତାରେ ଗର୍ଜନ କରିବ ସ୍ୱାସ୍ଥ୍ୟ ବିଭାଗର ଏ ଠିକ କର୍ମଚାରୀ ସଂଘ ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ନାଇଡ଼ୁଙ୍କ ସହ ସଂଗ୍ରାମ ହୋତ୍ତାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍